ଯେତେବେଳେ ମୋର କିଛି ଇଚ୍ଛା ନଥାଏ ବନେଇବା ପାଇଁ ଆଉ ଜଲ୍ଦିରେ କିଛି ବନେଇବାକୁ ମୁଁ ଚାହୁଁଥାଏ ତାହେଲେ ଏଇଟା ମୋର ଗୋଟେ ଖାସ୍ ରେସିପି ଯୋଉଟା କି ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ଆମେ ପନିର ଆଳୁ ଝୋଳ ବନେଇବା ମାତ୍ର 15 ମିନିଟ୍ରେ। ଇନଷ୍ଟାଣ୍ଟ ରେସିପି, ରୁଟି ହେଲା, ପରଟା, ଭାତ ସବୁଥିରେ ଆପଣ ଆକୁ ଖାଇପାରିବେ ଆଉ ଟେଷ୍ଟ ପୁରା ଜବରଦସ୍ତ ରହିବ। ଆମେ ଯୋଉ ପନିର ଅଲଗା ସବୁ ରେସିପି ବନେଇଥାଉ ନା ତାଠୁ ତ ଇଏ ବହୁତ ବଢିଆ ଲାଗିଥାଏ। କିଛି କ୍ରିମ ଫ୍ରିମ ଦହି ଫହି କିଛି ବି ଦରକାର ପଡିବନି। ନମସ୍କାର, ଓଡିଆପୁର ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଆମେ ଆଳୁ ଆଉ ପନିରକୁ କିଛି କାଟିକି ନେଇଯାଇଛି। ମସଲାରେ ଏଠି ମୁଁ ନେଇଛି ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା, ଟମାଟର। ଏକାବେଳେ ଆମେ ମସଲାକୁ ବାଟିଦେବା। ଟମାଟର ଷ୍ଟେପ ବାଇ ଷ୍ଟେପ ଆମକୁ ଭାଜିବାକୁ ପଡିବନି। ଏମିତି ବାଟି ନେଲେ ଗ୍ରେଭିଟା ବି ବହୁତ ସୁନ୍ଦର ଆସିବ ଆଉ ତାପରେ ଆମର କଲର ବି ବହୁତ ସୁନ୍ଦର ଆସିବ। ଏଠି ଦେଖନ୍ତୁ ବାଟି ନେଇଛି। ତାପରେ ଆଜି ଆମେ ରେଡି କରିବା 15 ମିନିଟ୍ ଯେହେତୁ ରେଡି କରିବା ନା ପ୍ରେସର କୁକର ଆଜି ଆମେ ୟୁଜ କରିବା। ପ୍ରେସର କୁକରରେ ବଢିଆ ତରକାରୀ ହେଇଥାଏ। ପ୍ରଥମେ ଆମେ ଟିକେ ନାକୁ ତେଲ ଦେଇଦେବା, ସେଥିରେ ଟିକେ ଲୁଣ ହଳଦୀ ମୁଁ ଆଗୁଆ ପକେଇ ଦଉଛି। ଏଥିପାଇଁ ଆମର ପନିରଟା ଆଉ ଆଳୁଟା ଯେତେବେଳେ ଭାଜିବେ ନା କଲର ବି ସୁନ୍ଦର ଆସିବ, ଟେଷ୍ଟ ବି ଫିକା ଲାଗିବନି ଆଉ ଆମର ମାନେ ପ୍ରେସର କୁକରରେ ଚିପକିବନି ପନିର ଭାଜିଲା ବେଳେ। ତ ଏଠି ଦେଖନ୍ତୁ ଭଲ ଭାବରେ ମୁଁ ଆଳୁ ଦେଇ ଦଉଛି ଆଉ ଆଳୁକୁ ଭଲ ଭାବରେ ଲାଲ କରି ଟିକେ ଭାଜି ନେବା। କେବଳ ଆପଣଙ୍କୁ ଭାଜିବା ପାଇଁ ଯେତିକି ସମୟ ଲାଗିବ ସେତିକି ହିଁ, ଆଗକୁ ଆଉ ବେଶୀ ସମୟ ଆପଣଙ୍କୁ ଲାଗିବନି। ଯଦି ଆପଣ ଜଲ୍ଦିରେ ଅଛନ୍ତି, ସକାଳୁ ଲଞ୍ଚ ବକ୍ସ ପାଇଁ କିଛି ନେବାକୁ ଚାହୁଁଛନ୍ତି କିମ୍ବା ରାତିରେ କିଛି ବନେଇବାକୁ ଚାହୁଁଛନ୍ତି ତ ଆପଣ ଏଇ ରେସିପିଟାକୁ ଟ୍ରାଏ କରିପାରିବେ। ତ ଏଠି ଦେଖନ୍ତୁ ଆଳୁଟା ବଢିଆ ସେ ଭାଜି ଆସିଲାଣି, ତ ମୁଁ ଆଳୁକୁ କାଢି ନଉଛି। ତାପରେ ପନିରକୁ ମଧ୍ୟ ମୁଁ ସେମ ଉପାୟରେ ଟିକେ ଭାଜି ଦଉଛି। ଆପଣ ଚାହିଁଲେ ଏଇ ରେସିପିରେ ପନିର ନ ଭାଜିକି ବି ୟୁଜ କରିପାରିବେ। ପନିର ଭାଜିଲେ ବି ଟାଣ ହବନି, ପନିର ନ ଭାଜିଲେ ବି ଟାଣ ହବନି, କିନ୍ତୁ ଭାଜିକି ନେଲେ ଟେଷ୍ଟ ଟିକେ ଭଲ ଆସିଥାଏ। ତେଣୁକରି ମୁଁ ଏଠି ପନିରଟାକୁ ଭାଜିଛି। ଆଗରୁ ବି ମୋ ଚ୍ୟାନେଲରେ ମୁଁ ଏଇଭଳିଆ ପନିର ଆଳୁ ଝୋଳ ବିଭିନ୍ନ ପ୍ରକାର ରେସିପି ସେୟାର କରିଛି। ତା ଛଡା ପନିରର ବିଭିନ୍ନ ପ୍ରକାର ରେସିପି ସେୟାର କରିଛି। ଯଦି ଦେଖିନାହାନ୍ତି ନିହାତି ଡେସ୍କ୍ରିପସନ ଚେକ୍ କରିବେ, ନହେଲେ ଭେଜ ପ୍ଲେଲିଷ୍ଟ ଚେକ୍ କରିବେ, ସେଠି ଆପଣଙ୍କୁ ସବୁର ରେସିପି ମିଳିଯିବ। ତ ଏଠି ପନିର ଦେଲା ପରେ ବେଶୀ ସମୟ ଲାଗିବନି, 1 ମିନିଟ୍ରେ ଆପଣଙ୍କର ପନିର ଭାଜି ହେଇଯିବ। ମୁଁ ଏଠି ଟିକେ ବଡ ସାଇଜର ପନିର କାଟିକି ନେଇଥିଲି, ଆଉ ଆପଣ ଆପଣଙ୍କ ହିସାବରେ କାଟିପାରିବେ। ଆଉ ଏଠି ପାଖାପାଖି 200 ଗ୍ରାମର ମୁଁ ପନିର ନେଇଥିଲି ଆଉ ଆଳୁ ମାତ୍ର 2ରୁ 3ଟି ହିଁ ମୁଁ ଛୋଟ ସାଇଜର ଆଳୁ ମାନେ କାଟିକି ନେଇଯାଇଥିଲି। ପନିର ଭାଜି ହେଇଗଲାଣି, ପନିରକୁ ମୁଁ ଏଠି କାଢି ନଉଛି। ପନିରକୁ ଗରମ ପାଣିରେ କାଢିବା କିଛି ବି ଦରକାର ନାହିଁ। ଫ୍ରେଶ ପନିର ଥିଲେ ଆପଣ ଯେହେତୁ ପ୍ରେସର କୁକରରେ ବନାଉଛନ୍ତି ନା ସେଟା ବହୁତ ହି ନରମ ବନିବ। ତାପରେ ବଳି ଯାଇଥିବା ତେଲରେ ମୁଁ କିଛି ଗୋଟା ଗରମ ମସଲା ଆଡ କରିଥିଲି, ଯେମିତିକି ଜିରା ଆଉ ଟିକେ ମାନେ ଗୁଜୁରାତି, ଡାଲଚିନି ଆଉ ଗୋଟେ ତେଜପତ୍ର। ଟିକେ ଭାଜି ଦେଲା ପରେ ଏଠି ଗୋଟେ ପିଆଜକୁ ଚପ୍ କରିକି ଆଡ କରିଦେଇଛି। ପିଆଜକୁ ବଢିଆ ସେ ଟିକେ ଭାଜିଦବା। ଆଉ ମୁଁ ଏଠି ଦେଖନ୍ତୁ ସବୁ ଜିନିଷକୁ ହାଇ ଫ୍ଲେମରେ କରୁଛି, ଜମା ବି ଲୋ କି ମିଡିୟମ କରିନି, କାରଣ ଏଇଟା ଆମେ ଇନଷ୍ଟାଣ୍ଟ ବନଉଛି, ଜଲ୍ଦି ହେଇଯିବ ଯେମିତି। ତେଣୁକରି ଅଳ୍ପ ସମୟ ମଧ୍ୟରେ ହେବା ପାଇଁ ହେଲେ ଆପଣଙ୍କୁ ଟିକେ ହାଇ ଫ୍ଲେମରେ ହିଁ ବନେଇବାକୁ ପଡିବ। ଯଦି ଆପଣଙ୍କ ପାଖରେ ସମୟ ଅଛି ଆପଣ ଆରାମସେ ମିଡିୟମ ଫ୍ଲେମରେ ବନେଇ ପାରିବେ। ତ ପିଆଜ ଭାଜି ହେଇଗଲାଣି, ତାପରେ ଆମେ ଯୋଉ ମସଲା ବାଟିକି ରଖିଥିଲେ ତାକୁ ଆମେ ଏଠି ଆଡ କରିନବା। ଆଉ ଏଇ ମସଲାଟାକୁ ଆପଣ ଯଦି ହାଇ ଫ୍ଲେମରେ କଷିବେ ମାତ୍ର ଆପଣଙ୍କୁ 2ରୁ 3 ମିନିଟ୍ ସମୟ ଲାଗିବ, ବେଶୀ ସମୟ ଲାଗିବନି। ମୁଁ ଏଠି ହାଇ ଫ୍ଲେମରେ ଭଲ ଭାବରେ ମସଲାକୁ କଷି ନଉଛି। ଆଉ ଯଦି ଆପଣଙ୍କର ଟିକେ ସୁଖା ସୁଖା ହେଇଛି, ହାଲକା ପାଣି ମଧ୍ୟ ଆପଣ ଏଠି ଆଡ କରିପାରିବେ। ତ ଏଇଠି ଟିକେ ନାକୁ ଆମେ ଘୋଡେଇକି ରଖିନବା, ଘୋଡେଇକି ରଖିନେଲେ ନା ଟେଷ୍ଟ ବଢିଆ ଆସିବ। କିନ୍ତୁ ତା ପୂର୍ବରୁ ଆମେ ସବୁ ମସଲା ଗୁଣ୍ଡ ଏକା ସାଙ୍ଗରେ ଆଡ କରିନବା, ଯେମିତିକି ହଳଦୀ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଳ୍ପ ଟିକେ କସୁରୀ ମେଥି ମୁଁ ଆଡ କରିଥିଲି। ତାପରେ ଟିକେ ମିଟ୍ ମସଲା ବି ଆଡ କରିଥିଲି, ଯେମିତିକି ଆମର ପୁରା ତରକାରୀ ଝୋଳଟା ନା ଟେଷ୍ଟି ବନିବ। ସବୁ ଜିନିଷକୁ ମିକ୍ସ କରିନବା, ମିକ୍ସ କରିକି ଆମେ ଏଠି ଘୋଡେଇକି 2ରୁ 3 ମିନିଟ୍ ପାଇଁ ବଢିଆ ସେ କୁକ୍ କରିନବା, ଯେମିତିକି ଆମର ତେଲ ଛାଡି ଆସିବ ଆଉ ବଢିଆ ଭାବରେ ଆମର ମସଲାଟା କଷି ହେଇଯିବ, ପାଣି ଅଂଶ ମରିଯିବ। ଦେଖନ୍ତୁ 2ରୁ 3 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖଉଛି। ଆଜି ଜଣା ନାହିଁ କାହିଁକି ମୋର କ୍ୟାମେରାଟା ଟିକେ ବ୍ଲର ହେଇଯାଇଥିଲା। ଆପଣମାନେ ଆଇ ହୋପ ବୁଝିପାରୁଥିବେ। ତ ଏଠି ଦେଖନ୍ତୁ ଭଲ ଭାବରେ ଟିକେ ମୁଁ କଷି ନେଉଛି ତେଲ ଛାଡିଲା ପରେ। ଆଉ ଟିକେ 1-2 ମିନିଟ୍ ମୁଁ ଏଠି କଷି ନେଇଥିଲି ଓପନ ପ୍ୟାନରେ, ଆଉ ତାପରେ ମୁଁ ଏଠି ପନିର ଆଉ ଆଳୁକୁ ଆଡ କରିଥିଲି। ଏଠି ଦେଖନ୍ତୁ ମସଲା ଆମର ପୁରା କଷି ହେଇଗଲାଣି, ପାଣି ଅଂଶ ମରିଗଲାଣି। ଯେତେବେଳେ ଆପଣ ପନିର ଆଳୁ ଆଡ କରିବେ ବେଶୀ ସମୟ ଆପଣଙ୍କୁ ଆଉ କଷିବାକୁ ପଡିବନି, ମାତ୍ର 1 ମିନିଟ୍ ଖଣ୍ଡେ ମିଶେଇକି ଟିକେ କଷି ନିଅନ୍ତୁ। ଏଠି ଯେହେତୁ ଟିକେ ସୁଖା ସୁଖା ହେଇଯାଇଥିଲା ମସଲାଟା, ସେଥିପାଇଁ ହାଲକା ମୁଁ ପାଣି ମଧ୍ୟ ଏଠି ଆଡ କରିଥିଲି। ପାଣି ଆଡ କରିକି 1ରୁ 2 ମିନିଟ୍ ଆପଣ କଷି ନିଅନ୍ତୁ, ଆଉ ତାପରେ ଆମେ ପାଣି ଦେବା। ତ ଏଠି ଭଲ ଭାବରେ ମୁଁ କଷି ନଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତରକାରୀ। ଆମେ ସବୁବେଳେ କଡେଇରେ ବନେଇଥାଉ ଆଉ ବହୁତ ଟାଇମ ଦେଇକି ବନେଇଥାଉ, ଆଉ ଫୁଟିବାକୁ ବି ବହୁତ ସମୟ ଲାଗିଥାଏ। କିନ୍ତୁ ପ୍ରେସର କୁକରରେ ବନେଇଲେ ଆପଣଙ୍କର ବହୁତ ଜଲ୍ଦି ରେଡି ହେଇଯାଇଥାଏ। ଆଉ 15 ମିନିଟ୍ ଭିତରେ ଆପଣ ଏଇ ରେସିପିକୁ ରେଡି କରିପାରିବେ, ଇନଷ୍ଟାଣ୍ଟଲି ବନେଇ ଖାଇପାରିବେ। ତ ଏଠି ଦେଖନ୍ତୁ ଭଲ ଭାବରେ ମୁଁ କଷି ଦେଇଥିଲି। ଏବେ ଚାଲନ୍ତୁ ଆମେ ଏଥିରେ ପାଣି ଦେବା। ଯଦି ଆପଣ ଟିକେ ଗାଢା ଖାଇବାକୁ ଚାହୁଁଛନ୍ତି ଅଳ୍ପ ପାଣି ଦେବେ, ଯେହେତୁ ଏଟା ମୁଁ ରାଇସରେ ସର୍ଭ କରିବି ତେଣୁକରି ଟିକେ ମୁଁ ଅଧିକ ପାଣି ଦେଇଥିଲି। ଆଉ ଏତିକି ପାଣି ତ ଦେଲେ ହିଁ ଭଲ ଲାଗିବ, ଗୋଟେ ଝୋଳ ଟାଇପର ହିଁ ବନିବ। ଯେହେତୁ ଆମେ ପନିର ଆଳୁ ଝୋଳ ବନାଉଛେ ଟିକେ ତ ପାଣି ଲାଗିବ। ତ ଏଇଠି ଦେଖନ୍ତୁ ମୁଁ ଗରମ ମସଲାଟା ଏଇ ଷ୍ଟେଜରେ ଆଡ କରୁଛି। ମୁଁ ବେଳେବେଳେ ମାନେ ହେଇସାରିଲା ପରେ ଆଡ କରେ, ବେଳେବେଳେ ଏମିତି ବି ଆଡ କରିଦିଏ। ଆପଣ ଯେମିତି ଚାହୁଁଛନ୍ତି ସେମିତି କରିପାରିବେ। ଯଦି ଆପଣଙ୍କୁ ଟିକେ ଅଧିକ ଷ୍ଟ୍ରଙ୍ଗ ବାସ୍ନା ଦରକାର ଗରମ ମସଲାର, ତାହେଲେ ତରକାରୀ ହେଇସାରିଲା ପରେ ମଧ୍ୟ ଲାଷ୍ଟକୁ ଆପଣ ଆଡ କରିପାରିବେ। ଆଉ ଏଇ ତରକାରୀରେ ନା କୌଣସି ପ୍ରକାର
धनिया पत्र अन्य कौन जिन आड करेंगे सिंपली ही बनातु देखिए बहुत बढ़िया लगे पूरा मटन झोल खाइला भाई ही आपको लगे। तो ये देखो दुईट हुइसिल दे दी मीडियम फ्लेम रे पूरा ठंडा है प्रेसर कुकर को ओपन करी देखो केते बढ़िया भाव में आलू सीझी पनीर गुड़ा पूरा फुला फुला हो जाए पूरा बढ़िया से नरम हो जाए भितर को पूरा झोल पशि जाए आउ आप देखिपे झोल टी हल्का आपको पाणिया लगुव किंतु एटा रहीगला पूरा बसी जाए जेहेतु आम टमाटर पकईजे आउ पियाज रसुण बाटी देजे गाढ़ा हो जाए किस समय रहा आउ गरमा गरम आपको गरम भात सांगे सर्व करूँ रुटी किंबा परोटा सांगे सर्व करूँ खाइबा बहुत ही बढ़िया लगे जदि केबे ट्राए करना प्रेसर कुकर मो स्टाइल थे ट्राए करूँ केमती लगे आपको मतामत शेयर करने को जमा ही भूलें ओडिया पूरा छोट रेसिपी भल लगे लाइक करेंगे शेयर करेंगे चैनल नुआ देखुले सब्सक्राइब करने को जमा ही भूलें फेसबुक पेज रे देखुले निहाती पेज को फॉलो करेंगे लाइक शेयर देवे कमेंट माध्यम रे आपन मतामत को शेयर करेंगे जदि ए मोर इंस्टाग्राम पेज को फॉलो करना निहाती भावे फॉलो करने आगु जदि किसी नुआ रेसिपी देखिया चाहते कमेंट रे लिखिया को भूलिबेनी आगु ओडिया बो एमती बहुत सारा बड़ा बड़ा रेसिपी सब नहीं आसीबो तो आज एतिकी जय श्री जगन्नाथ।